ଏବେ ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଶିକ୍ଷା ନୀତିରେ କହିଲେ ସବୁ ଭାଷା ଗୁଡ଼ିକ ହେଲେ ରାଷ୍ଟ୍ରୀୟ ଭାଷା। ଆପଣ ଧୀରେ ଧୀରେ ଭାରତର ସବୁ ଭାଷାକୁ ତେଲୁଗୁ ମାଲାୟାଲମ ତାମିଲ ଭାଷାକୁ ବି ଯଦି ଧୀରେ ଧୀରେ ଆପଣ ଦିନେ ଦୁଇ ଦିନ ଅନୁମାନ କରିବେ ଆପଣ 10ଟା ଖଣ୍ଡେ ଶବ୍ଦ ତାକୁ ବୁଝିପାରିବେ। ଭାବ ଭାଷା ଭିତରେ ଆମ ଦେଶରେ ବହୁତ ସମାନତା ଅଛି। ଓଡ଼ିଆ ଭାଷାକୁ ଭାରତରେ ଗୁଜୁରାଟୀମାନେ ସହଜରେ ବୁଝିପାରିବେ କାରଣ ତାଙ୍କ ଭାଷାଟା ଆମ ଭଳିଆ। ଆସାମ ବଙ୍ଗାଳ ଏସବୁ ଅଞ୍ଚଳରେ ବହୁତ ଫରକ ଲୋକ ଆମକୁ କେବେ କେବେ କହେ ଏଗୁଡ଼ା ସବୁ ଗୋଟିଏ ପ୍ରକାର ଭାଷା କି। ଭାଷାରେ ଅନେକ ସମାନତା ଅଛି। ଆଉ ଇଏ ରେଡିଓ ବସୁଧା ଇଏ ଭାଷାର ବିଶେଷତାକୁ ଲୋକ ଭାଷାକୁ ଲୋକ ସମସ୍ୟାକୁ ଲୋକ ଅଭିବ୍ୟକ୍ତିକୁ ସାମ୍ନାକୁ ଆଣିବ ଏଇଟା ମୋର ପୁରା ବିଶ୍ୱାସ। ଆଜି ନୂଆ ନୂଆ କଥା ହେଉଛି, କ୍ଷଣ କ୍ଷଣରେ ନୂଆ ନୂଆ କଥା ହେଉଛି। ମୁଁ ଏବେ ଅନୁସାରୀ ବାବୁକୁ ବୁଝୁଥିଲେ ଫ୍ରିକ୍ୱେନ୍ସି କାହା ସାଙ୍ଗରେ କମ୍ପିଟ୍ କରିବ, ରେଡିଓ ଫ୍ରିକ୍ୱେନ୍ସି ଶବ୍ଦର ତରଙ୍ଗ ଇଣ୍ଟରନେଟ୍ ସାଙ୍ଗରେ କମ୍ପିଟିସନ କରିବ, ଏଥିରେ ଚିତ୍ର ଆସିବ ନାହିଁ, ଇଣ୍ଟରନେଟ୍ରେ ଚିତ୍ର ବି ଆସିଯିବ। ଏଇଠି ଯଦି କିଏ ଜଣେ ବନ୍ଧୁ ଏହାକୁ ଚାହିଁବ, ଇଏ ଫଟୋକୁ ଏବେ ଯଦି ଆମେ ଅନୁମାନ କରିବା, ଏବେ ପୂର୍ବରେ ଥିବା ଜାପାନରେ ଆପଣ 4 ଘଣ୍ଟା ଖଣ୍ଡେ ମିଶେଇ ଦିଅନ୍ତୁ, ଏବେ ସନ୍ଧ୍ୟା 4ଟା ହେଇଛି 5ଟା ହେଇଛି, ସେଠି ରାତି 9ଟା ହେବନି। ଆପଣ ଏଇଠି ଆମେରିକା ଅଞ୍ଚଳକୁ ଗଲେ ଏଇଠୁ ଆପଣ 12-13 ଘଣ୍ଟା ଖଣ୍ଡେ ମାଇନସ୍ କରିଦିଅନ୍ତୁ, ମାନେ ଏବେ ସେଠି ବୋଧହୁଏ ଭୋର ହଉଥିବ। ଆଜିର ସଞ୍ଚାରର ଦୁନିଆରେ ହୁଏତ ଆଜି ଆମେ ଇଏ କମ୍ୟୁନିଟି ରେଡିଓରେ 15 କିଲୋମିଟର ଭିତରେ କଥାବାର୍ତ୍ତା ହେବା, ଆଜି ଟେକ୍ନୋଲୋଜି ଏତେ ସହଜ ହୋଇସାରିଲାଣି, ଇଣ୍ଟରନେଟ୍ ମାଧ୍ୟମରେ ଇଏ ରେଡିଓ ବସୁଧାର ପ୍ରସିଦ୍ଧି ଜାପାନରୁ ଆରମ୍ଭ କରିକି ସିଆଟେଲ୍ ପର୍ଯ୍ୟନ୍ତ, ଟୋକିଓରୁ ସିଆଟେଲ୍ ପର୍ଯ୍ୟନ୍ତ ବିଭିନ୍ନ ଦେଶ ଦିନର ବିଭିନ୍ନ ସମୟରେ ଏହାକୁ ଆଜି ପ୍ରସାରିତ ବି ହେଉଥାଇପାରେ। ଇଏ ଶବ୍ଦର ଏତେ, ଟେକ୍ନୋଲୋଜିର ଏତେ, ସଞ୍ଚାରର ଏତେ କ୍ଷମତା ହୋଇସାରିଲାଣି। ତା ଭିତରେ ଇଏ ଲୋକାଲର ବି ମହତ୍ତ୍ୱ ଅଛି। ବଣମଲ୍ଲିକୁ ପ୍ରଥମେ ଖୋଜି ଆଣିବାର କାମ ଏଇ ରେଡିଓ ବସୁଧା ମାଧ୍ୟମରେ ହେବ। ଏ ଅଞ୍ଚଳର ସମସ୍ୟା, ଅଞ୍ଚଳର ଅଭିବ୍ୟକ୍ତିକୁ ଆପଣମାନେ ଆଗାମୀ ଦିନରେ ସଫଳତା ସହ ପରିପ୍ରକାଶ କରାଇବେ, ଆମ ଅଞ୍ଚଳକୁ ଆଗକୁ ନେବାରେ ସହାୟକ ହେବେ, ଏ ବିଶ୍ୱାସ ମୋର ପୁରା ଏ ଟିମ୍ ଉପରେ ଅଛି। ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ବନ୍ଧୁମାନେ ଇଏ ବୌଦ୍ଧିକ କାର୍ଯ୍ୟକ୍ରମରେ ସାମିଲ ହୋଇକି କାମାକ୍ଷାନଗରର ମର୍ଯ୍ୟାଦା ବଢ଼ାଇଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ।